ପୂର୍ବତନ ବିଧାୟକ ଦୀପାଳି ଦାସ କହିଥିଲେ ଯେ 2 ବର୍ଷ ତଳେ ପୋଲିସ ଲଗାଇ ମୋ ବାପାଙ୍କୁ ହତ୍ୟା କରାଯାଇଥିଲା। ମୋର ପ୍ରଶ୍ନ ସେ ବିଧାୟିକାଙ୍କୁ, ପୂର୍ବତନ ବିଧାୟିକାଙ୍କୁ, 2 ବର୍ଷ ତଳେ ଓଡ଼ିଶାରେ କାହାର ସରକାର ଥିଲା? କିଏ ପୋଲିସ କି ଲଗେଇଥିଲା? ଜଣେ କ୍ୟାବିନେଟ ମନ୍ତ୍ରୀ, ସରକାର ବିଜୁ ଜନତା ଦଳର ଅଛି ଏବଂ ବିଜୁ ଜନତା ଦଳର ସରକାରରେ ଜଣେ ବରିଷ୍ଠ ମନ୍ତ୍ରୀଙ୍କୁ ହତ୍ୟା କରାଯାଉଛି ଏବଂ ସେ କଥାକୁ ନେଇକି ତା ପରବର୍ତ୍ତୀ ଅବସ୍ଥାରେ ତାଙ୍କର ଝିଅ ବିଧାୟିକା ମଧ୍ୟ ହୋଇଛନ୍ତି। ବିଧାନସଭାରେ ଗୋଟିଏ ଦିନ ମଧ୍ୟ ପ୍ରଶ୍ନ କରିନାହାନ୍ତି, ମୋ ବାପାକୁ କିଭଳି ଭାବେ ମରାହେଲା, ତାର ତଦନ୍ତ କରାଯାଉ, ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ନବୀନ ବାବୁ ଯୋଉ ତଦନ୍ତ କଥା କହିଥିଲେ, ସେ ତଦନ୍ତର ଗତି କୁଆଡେ, ତାର ଉତ୍ତର ମଧ୍ୟ ରଖିବେ। ଏବଂ ଯଦି ଦୀପାଳି ଦାସଙ୍କ ମନରେ ମଧ୍ୟ ସନ୍ଦେହ ଅଛି, 2 ବର୍ଷ ତଳେ ତାଙ୍କ ବାପାଙ୍କୁ ପୋଲିସ ଲଗାଇ ହତ୍ୟା କରିଥିବା ଯୋଉ ଦଳରେ ସେ ଆଜି ଅଛନ୍ତି, ତାଙ୍କ ବାପା ସେଦିନ ସେ ଦଳରେ ଥିଲେ, ସରକାରରେ ଥିଲେ। ଯଦି ସେ ସରକାର ପାରୁନାହିଁ, ତାହେଲେ ଦୀପାଳି ଦାସ ମହୋଦୟଙ୍କୁ ଆମେ ଅନୁରୋଧ କରୁଛୁ, ଲେଖିକି ଦିଅନ୍ତୁ, କୋର୍ଟକୁ ଲେଖିକି ଦିଅନ୍ତୁ କିମ୍ବା ସିବିଆଇ ତଦନ୍ତ ଦାବି କରନ୍ତୁ। ନିଶ୍ଚିତ ଭାବେ ଆମେ ମଧ୍ୟ ଚାହୁଁଛୁ, ନବ ଦାସଙ୍କର ହତ୍ୟାକାଣ୍ଡ କିଏ ଘଟେଇଛି ଏବଂ କିପରି ଘଟିଛି। ପୋଲିସ ଏକ ମାଧ୍ୟମ ହେଇଥାଇପାରେ, କିନ୍ତୁ ତା ହତ୍ୟା ପଛରେ ଏକ ବିରାଟ ଷଡ଼ଯନ୍ତ୍ର ରହିଛି। ତାର ସମ୍ପୂର୍ଣ୍ଣ ପର୍ଦ୍ଦାଫାଶ ହେବା ଉଚିତ। ଏ କଥା ମୁଁ ପୂର୍ବତନ ବିଧାୟକ ଦୀପାଳି ଦାସଙ୍କୁ ଅନୁରୋଧ କରୁଛି, ସେ ଏ କଥା ମୁଖ୍ୟମନ୍ତ୍ରୀଙ୍କୁ ଲେଖିକି ଦିଅନ୍ତୁ। ନିଶ୍ଚିତ ଭାବେ ଏ କଥାରେ ଓଡ଼ିଶାବାସୀଙ୍କୁ ନ୍ୟାୟ ଦେବାରେ ସାଧାରଣ ଲୋକଙ୍କର ସରକାର, ଆମ ସରକାର ତ କହିବେ ନାହିଁ, ଲୋକଙ୍କ ସରକାର ଏବେ ଅଛି, ମୋହନ ଚରଣ ମାଝୀଙ୍କର ସରକାର ଅଛି। ଯିଏ ବି ଦୋଷୀ ହଉଥାନ୍ତୁ ନା କାହିଁକି, ତାକୁ ଦଣ୍ଡ ଦବା ଏବଂ ଯିଏ ଦୋଷୀ କରିଛି ତାକୁ ସାଧାରଣ ଲୋକଙ୍କ ଆଗରେ ପର୍ଦ୍ଦାଫାଶ କରିବା ଏ ସରକାରର ଦାୟିତ୍ୱ।